ଜହ୍ନମାମୁରୁ ଗପଟିଏ ପୁରାଣର ବାଳକ କ୍ରମରେ ପ୍ରକାଶିତ କୁମାର ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଶିବଙ୍କ ଶକ୍ତି ସଂଜାତ ସନ୍ତାନ କୁମାର ପ୍ରଥମେ ଅଗ୍ନି ଦ୍ୱାରା ଓ ପରେ ଗଙ୍ଗା ଦ୍ୱାରା ପରିପୋଷିତ ହୋଇ ଗଙ୍ଗା କୂଳରେ ସାଇତ ଥିବା ଅବସ୍ଥାରେ ଛଅ ଜଣ କୃତିକା ଆସି ତାଙ୍କର ସେବା କଲେ। ଛଅ ମାତାଙ୍କଠାରୁ ସ୍ତନ୍ୟପାନ କରିବା ନିମନ୍ତେ କୁମାରଙ୍କର ଛଅ ଗୋଟି ମୁଖ ହେଲା। କୁମାରଙ୍କର ନାମ ହେଲା କାର୍ତ୍ତିକେୟ। ସେ ଦେଖାଗଲେ ଅତ୍ୟନ୍ତ ସୁନ୍ଦର। ଛଅ ମାତାଙ୍କ ସେବା ପାଇ ସେ ଚାହୁଁ ଚାହୁଁ ହେଲେ ଅତ୍ୟନ୍ତ ବଳବାନ। କୁହାଯାଏ ଜନ୍ମ ପରେ ପରେ କୁମାର ହାତ ବଢ଼ାଇ ଶିବଙ୍କର ଏକ ବିରାଟ ଧନୁ ଉଠାଇ ନେଇ ସେଥିରେ ଟଙ୍କାର ଦେଲେ। ସେହି ଧନୁରେ ଏକଦା ଶିବ ତ୍ରିପୁରାସୁରକୁ ବଦ୍ଧ କରିଥିଲେ। ସେ ଟଙ୍କାର ଧ୍ୱନିରେ ଚମକି ଉଠି ଦୁଇ ଜଣ ପ୍ରଚଣ୍ଡ ଦିଗ୍ଗଜ ଶିଶୁ ଆଡ଼କୁ ଦୌଡ଼ି ଆସିବା ମାତ୍ରେ କାର୍ତ୍ତିକେୟ ସେ ଦୁହିଁଙ୍କୁ ଦୁଇଟି ଖେଳନା ଭଳି ଉଠାଇ ଫୋପାଡ଼ିଦେଲେ। ଶିବ ଓ ପାର୍ବତୀଙ୍କୁ ଦେଖାଇ ସ୍ୱୟଂ ବ୍ରହ୍ମା ସେ ଶିଶୁକୁ କହିଥିଲେ, ଦେଖ ହେଇଟି ତୁମର ପିତାମାତା। ଇନ୍ଦ୍ର ଐରାବତ ହସ୍ତିର ଘଣ୍ଟି ଆଣି ସେ ଶିଶୁକୁ ଖେଳିବା ପାଇଁ ଉପହାର ଦେଇଥିଲେ। ଜନ୍ମ ମାତ୍ରେ କୁମାର ଯେପରି ବଳର ପରିଚୟ ଦେଲେ ସେଥିରେ ଡରିଗଲେ କେତେଜଣ ଦେବତା ଓ ଋଷି। ସେମାନେ ଯାଇ ଇନ୍ଦ୍ରଙ୍କୁ କହିଲେ, ଏ ଶିଶୁ ବଡ଼ ହୋଇ ଦିନେ ଯଦି ତୁମ ପାଖରୁ ତୁମ ଇନ୍ଦ୍ରପଦ ଛଡ଼ାଇ ନେବ ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବିଚଳିତ ହୋଇ ଇନ୍ଦ୍ର ସାତ ଜଣ ନାରୀଙ୍କୁ କୁମାରଙ୍କୁ ବଦ୍ଧ କରିବା ନିମନ୍ତେ ପଠାଇଲେ। କିନ୍ତୁ ସେମାନେ ବାତ୍ସଲ୍ୟରେ ଉଦ୍ବୁଦ୍ଧ ହୋଇ ମା ଭଳି କୁମାରର ପରିଚର୍ଯ୍ୟା କରିବାକୁ ଲାଗିଲେ। ଇନ୍ଦ୍ର ଯେତେବେଳେ ଆଉ କାହାରି ଦ୍ୱାରା କୁମାରଙ୍କୁ ବଦ୍ଧ କରିପାରିଲେ ନାହିଁ ସେତେବେଳେ ନିଜେ ତାଙ୍କ ଉପରକୁ ବଜ୍ର ନିକ୍ଷେପ କଲେ। ବଜ୍ର ଯାଇ କୁମାରଙ୍କ ଡାହାଣ ଜଙ୍ଘରେ ଲାଗିଲା। ସଙ୍ଗେ ସଙ୍ଗେ ତହିଁ ମଧ୍ୟରୁ ଉଦ୍ଭୁତ ହେଲା ଛାଗଳ ମୁହାଁ ବିଶାଖ। ବିଶାଖ ସହିତ ଅନେକ ଅନୁଚର ମଧ୍ୟ ବାହାରି ଆସିଲେ। ସେମାନଙ୍କୁ ଦେଖି ଇନ୍ଦ୍ର ଅତ୍ୟନ୍ତ ଭୟଭୀତ ହୋଇ କୁମାରଙ୍କ ଶରଣ ନେଲେ। କୁମାର ଇନ୍ଦ୍ରଙ୍କୁ ପଚାରିଲେ, କ'ଣ ଚାହୁଁଛନ୍ତି? ଆପଣ ମୋ ପ୍ରତି ମୈତ୍ରୀଭାବ ରଖନ୍ତୁ। ମୋ ଇନ୍ଦ୍ରପଦ ଆପଣଙ୍କୁ ସମର୍ପିଦେଲି। ଆପଣଙ୍କ କୃତିତ୍ୱରେ ମୁଁ ଅଭିଭୂତ। ଇନ୍ଦ୍ର କହିଲେ, ମୋର ଇନ୍ଦ୍ରପଦ ଲୋଡ଼ା ନାହିଁ। କୁମାର ଆନ୍ତରିକ ଭାବରେ କହିଲେ, ତେବେ ଆପଣ ଦେବତାମାନଙ୍କ ସେନାପତି ହୁଅନ୍ତୁ। ଇନ୍ଦ୍ର ଅନୁରୋଧ କଲେ। କୁମାର ସେ ଅନୁରୋଧ ରକ୍ଷା କଲେ ଓ ଦେବ ତଥା ମାନବଗଣଙ୍କ ଶତ୍ରୁ ବହୁ ଅସୁରଙ୍କୁ ନିଧନ କଲେ। ପଦ୍ମାସୁର, ଅନ୍ଧକାସୁର ଇତ୍ୟାଦି ତାର ଅନ୍ତର୍ଭୁକ୍ତ। ରାକ୍ଷସମାନଙ୍କ କେନ୍ଦ୍ର କ୍ରୌଞ୍ଚ ପର୍ବତକୁ ସେ ଫଟାଇ ଦେଲେ। ତେବେ ତାଙ୍କର ସବୁଠାରୁ ସ୍ମରଣୀୟ ଲଢ଼େଇ ହେଲା ତାରକାସୁର ସହ। ବ୍ରହ୍ମାଙ୍କ ବରରେ ବଳିଆନ ତାରକାସୁର ଇନ୍ଦ୍ରଙ୍କୁ ମଧ୍ୟ ଭୟଭୀତ କରାଇ ଦେଇଥିଲା। ବ୍ରହ୍ମା ମଧ୍ୟ ଦେବତାମାନଙ୍କୁ ଅଭୟ ଦେଇପାରୁନଥିଲେ। ଏସବୁ ଘଟଣା ଘଟିଥିଲା କୁମାରଙ୍କ ଜନ୍ମ ପୂର୍ବରୁ। କୁମାର ଦେବ ସେନାପତି ହୋଇ ତାରକାସୁରକୁ ବଦ୍ଧ କରି ତ୍ରିପୁରକୁ ଭାରାମୁକ୍ତ କଲେ। କାର୍ତ୍ତିକେୟ ନାମରେ କୁମାର ସର୍ବତ୍ର ପୂଜିତ। ଗପଟି ଜହ୍ନମାମୁର 1979 ମସିହା ଅକ୍ଟୋବର ସଂଖ୍ୟାରେ ପ୍ରକାଶିତ ହୋଇଥିଲା।